ଆମ ସହିତ କିଛି ଗୃହିଣୀମାନେ ରହିଛନ୍ତି। ଆମେ ଆଜି ପଚାରି ବୁଝିବା ଏହି ପୂଜାର ମହତ୍ତ୍ୱ କ'ଣ, ଏହି ପୂଜା କରିବା ଦ୍ୱାରା କି ଫଳ ମିଳିଥାଏ ଏବଂ କେତେ ଦିନ ଧରି ଏହି ପୂଜା ସେମାନେ କରି ଆସୁଛନ୍ତି। ସ୍ୱାମୀର ଦୀର୍ଘାୟୁ, ସନ୍ତାନମାନଙ୍କ ମଙ୍ଗଳ ପାଇଁ ଏବଂ ଘରର ସୁଖ ପ୍ରାପ୍ତି, ଧନର ସମୃଦ୍ଧି ପାଇଁ ଏହି ବ୍ରତ ପାଳନ କରାଯାଏ। ସାବିତ୍ରୀ ବ୍ରତ କଥା ଆମେ ସମସ୍ତେ ଜାଣିଛେ। ଏହି ବ୍ରତ ସଧବା ସ୍ତ୍ରୀମାନେ ନିଜର ସ୍ୱାମୀ ଏବଂ ସନ୍ତାନର ଦୀର୍ଘାୟୁ ଆଶା କରି ଏହି ବ୍ରତ କରିଥାନ୍ତି। ବନ୍ଧୁମାନେ, ଆଜି ଆମେ ଭିଡ଼ିଓରେ ଜାଣିବା ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ ବିବରଣୀ। ଏହି ବ୍ରତ କେଉଁମାନେ କରିବା ଉଚିତ, ଏହି ବ୍ରତ କରିବା ଦ୍ୱାରା କ'ଣ କ'ଣ ଲାଭ ହୁଏ ଏବଂ ଏହି ବ୍ରତ କରିବାକୁ ଆମକୁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ ପଡ଼େ, ଆମେ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ସାବିତ୍ରୀ ବ୍ରତ ବିବାହିତ ସଧବା ନାରୀମାନେ କରିବା ଉଚିତ। ଏହି ବ୍ରତ କରିବା ଦ୍ୱାରା ସ୍ୱାମୀର ଦୀର୍ଘାୟୁ, ସନ୍ତାନ ସନ୍ତତିମାନଙ୍କ ମଙ୍ଗଳ, ନିସନ୍ତାନମାନେ ସନ୍ତାନ ପ୍ରାପ୍ତ କରିଥାନ୍ତି ଏବଂ ଘରର ସମସ୍ତ ମଙ୍ଗଳ ହୁଏ ବୋଲି ବିବେଚନା କରାଯାଏ। ସତୀ ସାବିତ୍ରୀଙ୍କ ମାତା କୌଶଲ୍ୟା ଏବଂ ପିତା ରାଜା ଅଶ୍ୱପତି। ବହୁତ ପ୍ରାଚୀନ କାଳର ଏହି ସତ୍ୟବାନ ସାବିତ୍ରୀ କଥା। ଭାରତର ଦକ୍ଷିଣରେ ମଦ୍ରଦେଶ ନାମକ ରାଜ୍ୟ ଥିଲା, ବର୍ତ୍ତମାନକୁ ଯାହା ଜମ୍ମୁ ଓ କାଶ୍ମୀର ନାମରେ ଜଣାଯାଏ। ସେହି ଦେଶର ରାଜକନ୍ୟା ସାବିତ୍ରୀ ଓ ମହାରାଜା ଅଶ୍ୱପତି ରାଜତ୍ୱ କରୁଥିଲେ। ମହାସତୀ ସାବିତ୍ରୀଙ୍କ ବିବାହ ପାଇଁ ରାଜା ଅଶ୍ୱପତି ସ୍ୱୟଂବର ଆୟୋଜନ କରିଥିଲେ, କିନ୍ତୁ ସାବିତ୍ରୀଙ୍କ ସମକକ୍ଷ କେଉଁ ରାଜକୁମାର ନଥିଲେ। ଶେଷରେ ସାବିତ୍ରୀ ନିଜ ପସନ୍ଦର ବ୍ୟକ୍ତି ସତ୍ୟବାନ ସହିତ ବିବାହ କରିଥିଲେ। ସତ୍ୟବାନଙ୍କ ମାତା ମାଳବିକା ଏବଂ ପିତା ରାଜା ଦ୍ୟୁମତସେନ। ପ୍ରଜାଙ୍କ ଦ୍ୱାରା ରାଜା ଦ୍ୟୁମତସେନ ରାଜ୍ୟରୁ ବିତାଡ଼ିତ ହୋଇଥିଲେ। ସେ ଜଙ୍ଗଲରେ ଋଷିମୁନିଙ୍କ ଗହଣରେ ରହୁଥିଲେ। ସେ ଅନ୍ଧ ମଧ୍ୟ ଥିଲେ। ସତୀ ସାବିତ୍ରୀଙ୍କ 100 ଗୋଟି ସନ୍ତାନ ପାଇଁ ଯମରାଜା ଠାରୁ ସାବିତ୍ରୀ ବର ମାଗିଥିଲେ ଓ ଯମରାଜା ମଧ୍ୟ ଏହି ବର ଦେଇଥିଲେ। ରାଜା ଅଶ୍ୱପତି ଏବଂ ରାଣୀ କୌଶଲ୍ୟାଙ୍କ କୌଣସି ସନ୍ତାନ ନଥିଲା। 18 ବର୍ଷ କାଳ ସାବିତ୍ରୀଙ୍କ ହୋମ ଯଜ୍ଞ ମନ୍ତ୍ର ପାଠ କରିବା ଦ୍ୱାରା ସାବିତ୍ରୀ ଦେବୀଙ୍କ କୃପାରୁ କନ୍ୟାରତ୍ନ ଜନ୍ମ ହୋଇଥିଲା, ଯାହାର ନାମ ସାବିତ୍ରୀ ରଖାଯାଇଥିଲା। ସତ୍ୟବାନ ସାବିତ୍ରୀ ବ୍ରତ କଥା ପୌରାଣିକ ଏବଂ ବହୁତ ପ୍ରାଚୀନ କାଳର କଥା, ଯାହାକି ମହାଭାରତର ବନ ପର୍ବରେ ଏହା ଉଲ୍ଲେଖ କରାଯାଇଛି। ସତୀ ସାବିତ୍ରୀ ଯମରାଜାକୁ ବର ସ୍ୱରୂପ ମାଗିଥିଲେ 4ଟି ବର। ପ୍ରଥମ ବର ଶ୍ୱଶୁରଙ୍କ ଚକ୍ଷୁଦାନ, ଦ୍ୱିତୀୟ ବର ପିତାଙ୍କ 100 ସନ୍ତାନ, ତୃତୀୟ ବର ଶ୍ୱଶୁରଙ୍କ ରାଜ୍ୟ ପ୍ରାପ୍ତି, ଚତୁର୍ଥ ବର ସାବିତ୍ରୀ ନିଜ ପାଇଁ ମାଗିଥିଲେ, ଯାହାକି 100 ପୁତ୍ର ସତ୍ୟବାନଙ୍କ ଔରସରୁ ଜନ୍ମ ହେବା ପାଇଁ ଯମରାଜା ଠାରୁ ବର ସ୍ୱରୂପ ମାଗିଥିଲେ। ସାବିତ୍ରୀ ବ୍ରତ ପାଇଁ ପ୍ରସାଦ ନଡ଼ିଆ, କଦଳୀ, ମୁଗ, ମୁଗଜାଇ, ପଣସ, ସପୁରୀ, ଆମ୍ବ, ଖଜୁରୀ, ସାପଟା, ତାଳ, ଏପେଲ, କରମଙ୍କା, ଅଙ୍ଗୁର ଏବଂ ଅନ୍ୟାନ୍ୟ ବନ୍ୟଜାତୀୟ ଫଳ ଏହି ସାବିତ୍ରୀ ବ୍ରତରେ ପ୍ରସାଦ ଭାବେ ଆମେ ବ୍ୟବହାର କରିପାରିବା। ଏହି ଦିନ ଶାଶୁ ଶ୍ୱଶୁରଙ୍କ ପ୍ରତି ଭକ୍ତି, ସନ୍ତାନ ସନ୍ତତିମାନଙ୍କୁ ସ୍ନେହ ଓ ସ୍ୱାମୀଙ୍କ ଚରଣରେ ପ୍ରଣିପାତ କରିବା ଉଚିତ ଅଟେ। ସ୍ମାଇଲ୍ ପ୍ଲିଜ୍। ଗୋଟେ ଗୋଟେ ଚୋପା ଛାଡ଼େଇ ଦିଅ, ଇଣ୍ଡିଆ ଥାଉ, ସିମ୍ ଥାଉ। ହଁ, ସବୁ ଜାଗା କେତେ ଛଡ଼େଇବ? ହଁ, ସେତିକି। ଆମ ସହିତ କିଛି ଗୃହିଣୀମାନେ ରହିଛନ୍ତି। ଆମେ ଆଜି ପଚାରି ବୁଝିବା ଏହି ପୂଜାର ମହତ୍ତ୍ୱ କ'ଣ, ଏହି ପୂଜା କରିବା ଦ୍ୱାରା କି ଫଳ ମିଳିଥାଏ ଏବଂ କେତେ ଦିନ ଧରି ଏହି ପୂଜା ସେମାନେ କରି ଆସୁଛନ୍ତି। ଏହି ବ୍ରତ କେବେଠୁ ପାଳନ କରାଯାଏ? ଏହି ବ୍ରତ ପ୍ରାଚୀନ କାଳରୁ ବର୍ଷ ବର୍ଷ ଧରି ଆମ ଓଡ଼ିଆ ରାଜ୍ୟ, ଦେଶ ବିଦେଶରେ ଆମ ଓଡ଼ିଆମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହି ସାବିତ୍ରୀ ବ୍ରତ କେଉଁମାନେ କରିବା ଉଚିତ ଅଟେ? ଏହି ସାବିତ୍ରୀ ବ୍ରତ ସଧବା ସ୍ତ୍ରୀମାନେ କରିବା ଉଚିତ। ଏହି ବ୍ରତ କରିବା ପାଇଁ କେଉଁ କେଉଁ ସାମଗ୍ରୀ ସବୁ ଆବଶ୍ୟକ ପଡ଼ିଥାଏ? ଏହି ବ୍ରତ ପାଇଁ ସାମଗ୍ରୀ ହେଉଛି ନଡ଼ିଆ, କଦଳୀ, ଅଙ୍ଗୁର, ସେଉ, ପଣସ, ଖଜୁରୀ କୋଳି, ତାଳ, କାଚ, ଶଙ୍ଖା, ସିନ୍ଦୁର, ଅଳତା, ମାଳି, ଶାଢ଼ୀ, ଶଙ୍ଖା ସବୁ ପୂଜା କରାଯାଏ। ଏହି ସାବିତ୍ରୀ ଅମାବାସ୍ୟା କେବେ ପାଳନ କରାଯାଏ? ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଦିନ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ। ସ୍ୱାମୀର ଦୀର୍ଘାୟୁ, ସନ୍ତାନମାନଙ୍କ ମଙ୍ଗଳ ପାଇଁ ଏବଂ ଘରର ସୁଖ ପ୍ରାପ୍ତି, ଧନର ସମୃଦ୍ଧି ପାଇଁ ଏହି ବ୍ରତ ପାଳନ କରାଯାଏ। ସାବିତ୍ରୀ ବ୍ରତ ସଧବା ସ୍ତ୍ରୀମାନେ କରିଥାନ୍ତି। ଏହି ବ୍ରତ ପାଇଁ କିଛି ସାମଗ୍ରୀ ଆବଶ୍ୟକ ପଡ଼ିଥାଏ। ନୂଆ ଲୁଗା, ଅଳତା, ସିନ୍ଦୁର, କଜ୍ଜଳ, ଲାଲ ଚୁଡ଼ି, ଗୁଆ, କଉଡ଼ି, ପାନପତ୍ର, ଗୋଟା ହଳଦୀ, ସୂତାର ବ୍ରତ, ଦୁବ ବରକୋଳି ପତ୍ର, ପାନିଆ, ନାଲି ଶଙ୍ଖା ଏବଂ ସଧବା ସ୍ତ୍ରୀମାନେ ବ୍ୟବହାର କରୁଥିବା ସମସ୍ତ ଆଭୂଷଣ ଆବଶ୍ୟକ ପଡ଼ିଥାଏ। ଠାକୁର ସ୍ଥାପନ ପାଇଁ ଶିଳପୁଆ ଏବଂ ସତ୍ୟନାରାୟଣ ଫଟୋ କିମ୍ବା ସତ୍ୟବାନ ସାବିତ୍ରୀ ଫଟୋ ଆବଶ୍ୟକ। ସାବିତ୍ରୀ ବ୍ରତ ବହି ରହିବା ନିହାତି ଆବଶ୍ୟକ। ଏହି ସାମଗ୍ରୀ ଦ୍ୱାରା ଆପଣ ନିଜ ଘରେ ସାବିତ୍ରୀ ବ୍ରତ କରିପାରିବେ ଏବଂ ଭକ୍ତି ଓ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ, ଘରର ମଙ୍ଗଳ ହୁଏ ଏବଂ ଧନ ଧାନ୍ୟରେ ପରିପୂର୍ଣ୍ଣ ହୁଏ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣମାନଙ୍କୁ କେତେ ଦୂର ମନ ଛୁଆଁ ହୋଇପାରିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ କିଛି ହେଲ୍ପଫୁଲ୍ ହୋଇଛି, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।